ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସୋମବାର। କେତେ ତାରିଖ? 6 ତାରିଖ ପ୍ରାୟ। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ସକାଳୁ ଉଠୁ ଉଠୁ ବାଜିଯାଉଛି 7, ଆଉ 7 ବାଜୁ ବାଜୁ ଖରା ଦିନରେ ସୂର୍ଯ୍ୟ ଆସିକି ପହଞ୍ଚି ଯାଉଛନ୍ତି ମୁଣ୍ଡ ଉପରେ। ମୁଁ ଏଯାଏଁ ଯାଇନି ଛକକୁ କୁକୁଡ଼ା ଛାଡ଼ିବା ପାଇଁ। ଯିବା ଆଉ, ଖରା ହେଇଗଲାଣି ନା, ପଛପଟେ ଦେଖାଯାଉଥିବ ଖରା। ଏଇଠି ଦାଦା ବସିକିରି କୁଟା କାଟୁଛି। ହେଲା, ଏଇଟା ବନା ହେଇଛି ଯୋଉଟା, ଏଇ ଯନ୍ତ୍ରଟାରେ ସେ କୁଟା କାଟୁଛି। ଆଉ ଏ କୁଟା ଗୁଡ଼ା ଆମର ଗାଈ ଖାଉନି ତ, ମୋଟା ନଡ଼ା ରହିଯାଉଛି। ସେଥିପାଇଁ ଛୋଟ ଛୋଟ କରି ତାକୁ ବତୁରେଇ ଦେଲା ପରେ ସେଇଟା ଟିକେ ନରମା ହେଇଯାଉଛି। ସେଗୁଡ଼ାକୁ କୁଣ୍ଡା ସାଙ୍ଗରେ ଦେଇ ଦିଆହେଉଛି। ଆଉ ସେପଟେ ଗାଈମାନଙ୍କୁ କୁଣ୍ଡା ଫୁଣ୍ଡା ଦିଆ ହେଇଥିଲା, ସେଇ ସେମାନେ ଖାଇସାରିଲା ପରେ ଦାଦି, ଯନ୍ତ୍ରଟା ଦେଖିନା, କୁଟା କାଟା ଯନ୍ତ୍ରଟା। ସେମାନେ ଖାଉଛନ୍ତି। ଯନ୍ତ୍ର ଅଲଗା। ହଁ ବୋ, ସେଇଟା ସେଇ ଆର ଟାଇପ୍ର ଆଗରେ ଆମର ବି ଥିଲା ନି କି? ତାକୁ କି କୁହାଯାଉଥିଲା ବୋ? କୁଟା କଟା କୁହ ଆଉ। କୁଟା କାଟିବାଟା ସେଇ ଉପରୁ ଡାଇରେକ୍ଟ ସେଇଠି କୁଟା ରଖି ଜାକି ଦେବୁ ତ। ଆମ୍ବ ଫାମ୍ବ ବି କଟା ଯାଉଥିଲା ଆଗରେ। ସାନ ଦାଦା ଯାଇଥିଲେ ମଇଦାନ କାଲି ସିନା ତ କେଉଁଝର ସିଆଡ଼ୁ ପଳେଇ ଆଇଲାଣି। ଯିବା ଆମେ, ଯାଇକି କୁକୁଡ଼ା ଫୁକୁଡ଼ା ଜଲ୍ଦି ଟିକେ ଛାଡ଼ିଦେବା। ବି ଛାଡ଼ି ନେବେ ସେ କହିବା ଆଉ। ମୁଁ ଯାଉଛି ଏଇନା, ଛାଡ଼ିଦେବି ନେଇକି। ଏଇ ପହଞ୍ଚିଲି। ଲିପୁ ବଳିଆ। ବର୍ତ୍ତମାନର ଛକର କାମ ଦାମ ସରିଲା ପରେ ମୁଁ ଆମ ଗାଁ ରୋଡ଼ରେ ଯେଉଁ ନବନିର୍ମିତ ରାସ୍ତା, ଟିକେ ତତଳା ହେଇଗଲି କି ନାଇଁ ହେଇ ହେଲା, ସେଇ ରାସ୍ତା ଟିକେ ମର୍ଣ୍ଣିଂ ୱାକ୍ କରୁଛି। ଯେହେତୁ ଦେହ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗୁଛି, ସେଥିପାଇଁ ଟିକେ ଚାଲାବୁଲା କରୁଛି। କାଳେ ଫ୍ରେଶ୍ ଲାଗିବ, କାଳେ ଫ୍ରେଶ୍ ଲାଗିବ। ହେଲା, ଆଉ ଏଇଟା ଆମ ନୂଆ ରାସ୍ତା ବନିଯାଇଛି। କେତେ ଦୂର ପର୍ଯ୍ୟନ୍ତ ଯାଇଛି ଜଣା ନାହିଁ। ମୁଁ ଦେଖାଉଛି ରାସ୍ତାର ସ୍ଥିତି। ଇଏ ଆମ ନବନିର୍ମିତ ପିଚୁ ରୋଡ଼। ଇଏ ମଇଦାନ କେଲୁ ଆରମ୍ଭ ହୋଇକି କେତେ ଦୂର ଯାଏଁ ତଳପଟେ ଯାଇଛି ଜଣା ନାହିଁ। ଆଗରୁ ପିଚୁ ରୋଡ଼ଟା ଥିଲା, ତାପରେ କ'ଣ ହେଲା କେଜାଣି, ସୌନ୍ଦର୍ଯ୍ୟକରଣ ନା କ'ଣ ଏମିତି କୁହାଯାଏ ନାହିଁ କି ରାସ୍ତାର, ସେଥିପାଇଁ ସାଇଡ଼ ଗୁଡ଼ା ଟିକେ ଟିକେ ଚାଞ୍ଚି ଦେଲା। ମୁଁ ଭାବିଲି ରାସ୍ତାଟା ଓସାର ହେବ। ପୁଣି ଯେଉଁଠୁ ମାନେ ଯେତିକି ଓସାର ଥିଲା ରୋଡ଼ଟା, ସେତିକି ଓସାର ପିଚୁ ଢାଳିଦେଲେ। ଉପର ଚିକଣ, ଭିତର ଫମ୍ପା ଟାଇପ୍ର କଥା ହେଇଯାଇଛି। ମାନେ ଏଇଟା ସପ୍ତାହେ ବି ଯିବ କି ନ ଯିବ ଜଣା ନାହିଁ। ହେଲା, ପୁରୁଣା ରୋଡ଼ଟା ଆମର କେଉଁଟା? ପୁରୁଣା ରୋଡ଼ ଏଇଟା ଆଉ ନୂଆ ପିଚୁ ରୋଡ଼ ଏଇଟା। ମାନେ ଏତିକି ଲେବୁଲର ଢଳା ହେଇଛି। ଏଇଟା କେତେ ଦିନ ଲାଷ୍ଟିଂ ଯିବ କେଜାଣି? ଯାହାହେଲେ ନୂଆ ରୋଡ଼ଟା ତ ହେଇଛି ନା, 2 ଦିନ ଭଲସେ ଗାଡ଼ି ଚାଲିବ ସେ। ମାନେ ବର୍ଷା ଦିନଟା ଦେଖାଯିବ ଆଉ। ଆଗେ ବର୍ଷା ଦିନ ପହଞ୍ଚି ନା ନାହିଁ ଦେଖ। ଖରା ଦିନରେ ଗରମରେ ଉତୁରିଯିବ ପିଚୁ। ଆଉ ଏଇ 2 ଦିନ ଟିକେ ଏନ୍ଜୟ କରିଦେବା ଏଇ ରାସ୍ତାରେ। ଆଉ ମୋଟୁ ଆଜି କୁଆଡ଼େ ପଳେଇଛି। ମୁଁ ତାକୁ ଏଇଠି ଠିଆ ହେଇକି ଦେଖୁଛି ଯେ ଆଖି ପାଉନି, କୁଆଡ଼େ ପଳେଇଲା। ଦେଖିବା, ଘର ଆଡ଼େ ଯାଇକି ତାକୁ ଚେକିଂ କରିବା। ବ୍ରସ୍ ଫ୍ରସ୍ ସରିଯାଇଛି ଆମର। ବ୍ରସ୍ ଫ୍ରସ୍ ସରିଲା ପରେ ଦାଦା ଏଇଠି ପଳେଇ ଆସିଛନ୍ତି ଶିମ୍ବ ତୋଳିବା ପାଇଁ। ଆଜିକାଲି ମାନେ ଏଥର ଶିମ୍ବ ଗୁଡ଼ା ଟିକେ ମଞ୍ଜି ମଞ୍ଜି ହେଇଯାଇଛି। ସବୁଗୁଡ଼ା ପାକଳି ଯାଇଛି ନା ବୋ? ସବୁଗୁଡ଼ା ପାକଳ ହେଇଯାଇଛି, ମଞ୍ଜି ମଞ୍ଜି ହେଇଯାଇଛି। ଏଗୁଡ଼ାକୁ ନେଇକି ଆମେ ଟିକେ ଲିମ୍ବ ପିତା କରିବା। ଲିମ୍ବ ପିତା କେମିତି କରନ୍ତି ବୋ? ମାନେ ଶିମ୍ବ ଗୁଡ଼ାକୁ ଫାଷ୍ଟ ସିଝେଇ ଦିଆଯିବ, ଲିମ୍ବ ପତ୍ର ଭାଜି ଦେଇକି ତାକୁ ଚୁରା କରିଦେଇକି ସେଇଠି ଦେଇ ଦିଆଯିବ, ଆଉ ତାପରେ ପଖାଳ ସାଙ୍ଗେ ଖିଆଯିବ। ବହୁତ ଟେଷ୍ଟି ଲାଗେ। ଏଗୁଡ଼ା ସବୁ ଦାଦା ତୋଳିକି ନେଉଛି। ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ ଟିକେ ଖାଇବା ଆଉ ଯାହା ଅଛି ବାଡ଼ିରେ। ବାଡ଼ି ତ ଫାଙ୍କା ହେଇଯାଇଛି। ଆଳୁ ଆଳୁ ବି ଖୋଳି ଦିଆହେଇଛି। ପିଆଜ ଏଥର ହେଲାନି। ଏତିକି କିଛି କିଛି ଅଛି। ଏଇ ଗୋଟେ ଧଣିଆ ଗଛ ଆମ ମାନେ ଚଳେଇ ଦେଉଛି ପୁରା। ଯାହା ଦରକାର ହେଲା, ଏଇଠୁ ଟିକେ ଗୋଟେ ଗୋଟେ ପତ୍ର ନେଇକି ଦେଇ ଦିଆହେଉଛି। ଆଉ କିଛି ନାହିଁ ବାଡ଼ିରେ, ଖାଲି ଶିମ୍ବ, ଲେମ୍ବୁ। ଲେମ୍ବୁ ଅଛି ବୋ, ଗୋଟେ ଖଣ୍ଡ ଫଳିଛି। ଲେମ୍ବୁ ଗୋଟେ ଖଣ୍ଡ ଅଛି। ଝାଡ଼ୁ ଆମର ଭଙ୍ଗା ସରିଯାଇଛି, ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ଭଙ୍ଗା ହବ କି ବୋ? ଆଉ ଏଇ କେତେଟା ଅଛି, ଏଗୁଡ଼ା ବି ଭାଙ୍ଗିକି ନେଇଯିବା। ଏଇଟା ପୁରା ଲଟା ହେଇଯାଇଥିଲା, ଏହାକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିଦିଆଯିବ। ଆଉ ପୁଣି ବର୍ଷା ଦିନେ ଯୋଉକୁ ସେଇ। ଏଇ ଗଛ ଗୁଡ଼ାରେ ପାଣି ବି ଦିଆ ହେଇନି, ପେସ୍ତା ବାଦାମ। ଆଉ ସେପଟେ ଆମ ଘର କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ଆଉ କିସ ସରିଲା କି ବୋ? ଯିବା। ଆମ ଶିମ୍ବ ତୋଳା ତୋଳି ଖତମ। ବର୍ତ୍ତମାନ ଯାଇକି ଟିକେ ନାସ୍ତା କରିବା। ନାସ୍ତାରେ ଆଜି କିସ ହେଇଛି? ଚକୁଳି। ଚକୁଳି ଆଉ। ଏବେ ଲଗେଇ ଦେଇଥା। ହଁ, ଗାଧୁଆ ପାଧୁଆ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ମୋ ଫାଷ୍ଟ ମିଲ୍ ପଖାଳ। ଇଏ ହେଲା ସେଇ ଇଏ ଶିମ୍ବରେ ଲିମ୍ବ ଦିଆହେଇଛି। ଏପଟେ ଆଳୁ ବାଇଗଣ ଦେଇକି କ'ଣ ତରକାରୀ କରିଛି ମା, ଆଉ ଖାଇଦେବା। ଏଇଟା ହେଲା ଆଚାର ବି ମୋର ରେଡ଼ି ହେଇଯାଇଛି ହେଲା। ଆଉ ବାହାରେ ଯେଉଁ ସାଉଣ୍ଡ ହେଉଛି, ଏଇଟା କଟିଂ ଚାଲିଛି ଆମ ଗ୍ରାନାଇଟ୍। ଖାଇଦେବା, ତାପରେ ଛକ ଯିବା। ଆଉ ଖିଆପିଆ ସାରିକି ମୁଁ ଛକ ପଳେଇ ଆସିଛି। ସେ ଖାଇବା ଭିତରେ କାକା ଫୋନ୍ କଲେ, ତାଙ୍କ କ'ଣ ଗୋଟେ କୋରିଅରରେ ଆସିବାର ଥିଲା। ସେ ଭାଇଙ୍କୁ ଫୋନ୍ କରିକି କହିଦେଲି, ସେ ଆସିକି ଛକରେ ଦେଇଦେଲା। ତ ଏଇ କାମଟା କଲା ବେଳକୁ ମୋ କାମ ଭୁଲିଗଲି। ମାନେ ମା ସେ କ'ଣ ଶାଗ, କୋବି ଶାଗ ଦୁଇଟା କାଟି ଦେଇଥିଲା, ସେଇ କୁକୁଡ଼ାମାନଙ୍କୁ ଦେବା ପାଇଁ ଛକରେ ଆଣିକି ଦେଇଦେବା କଥା। ଆଉ ଧାନ ଦୁଇଟା ଆଣିବା କଥା। ମୁଁ ଯେତେବେଳେ ଛକ ପହଞ୍ଚିଲି, ଦୋକାନରେ ବସିଲି, ସେତେବେଳକୁ କୁକୁଡ଼ା ଗୁଡ଼ା ସବୁ ପଳେଇ ଆସିଲେଣି। ଭୁଲି ଯାଇଛି। ଆଉ ସେଇ କାମ କଲା ବେଳକୁ, କୋରିଅର କାମ କରୁ କରୁ ଏପଟ କାମ ମୁଁ ଭୁଲିଗଲି। ଭୁଲା ମନ ଟିକେ ଅଛି। ଦେଖିବା, ମୋଟୁକୁ ଏଇଠି ଗେଟ୍ କିପର କରିଦେଇକି ଆମେ ଟିକେ ଘରୁ ଯାଇକି ଧରିକି ପଳେଇ ଆସିବା ସେ ଜିନିଷ ଗୁଡ଼ା, ଧାନ ଆଉ ସେ ଶାଗଟା। ଏଠି କୁକୁଡ଼ା ମାନେ ଟିକେ ଗ୍ରୀନ୍ ଗ୍ରୀନ୍ ଫୁଡ୍ ଖାଇଲେ ତାଙ୍କୁ ଟିକେ ଭଲ ଲାଗିବ ନା, ଟେଷ୍ଟ ଚେଞ୍ଜ ହେବ। ସେଗୁଡ଼ା ଯେହେତୁ ଘରେ ଅଛି, କଟାକଟି ହେଇକି ରେଡ଼ି ହେଇଯାଇଛି। ଦେଖିବା ମୋଟୁ ଜଗି ପାରୁଛି ନା ନାହିଁ ଦୋକାନ, ଟେଷ୍ଟ କରିବା ଆଜି। ଯିବା ଆମେ ଘରକୁ, ଯାଇକି ଧରିକି ସେଗୁଡ଼ା ପଳେଇ ଆସିବା। ଏଇ ଦେଖ, ଆମ ମୋଟୁ ଶୋଇଛି ଏଇଠି ହେଲା। ଆଉ ମୋ ଶବ୍ଦ ଶୁଣିକି ଏମାନେ ସବୁ ପଳେଇ ଆସିଲେ, କିନ୍ତୁ ଖାଦ୍ୟ ୟାଙ୍କର ଆଣା ହେଇନି। ଏବେ ଯାଇକି ମୁଁ ଆଣିବି। ଆଉ ଜଗିଥିବୁ ମୋଟୁ, ହେଲା? ମୋଟୁ, ଜଗିଥିବୁ ଟିକେ ଦୋକାନ। ଗୁଡ୍ ବୟ, ଶୋଇପଡ଼, ଶୋଇପଡ଼, ମୁଁ ଆସେ। ସେପଟେ ଅନା। ଓହୋ, ଆଜି ଗଧେଇ ଦେଇଛି, ତଥାପି ଆଉ ଥରେ ଗଲଟି ପଡ଼ିଛି। ହଁ, ଶୋଇଥା, ଶୋଇଥା, ମୁଁ ଆସେ ଘରୁ। ଘରୁ ଧାନ ଆଉ ଶାଗ ଧରିକି ପଳେଇ ଆସିଛି ହେଲା। ମୁଁ ଯେମିତି ଏଠି ପହଞ୍ଚିଛି, ଏମାନେ ସବୁ ଦୌଡ଼ିକି ପଳେଇ ଆଇଲେ ମୋ ପାଖକୁ। ଆଉ ମୋଟୁ ତ ତାର ସେମିତି ବାନ୍ଧିକି ଯାଇଥିଲି ଯେମିତି, ସିଏ ତା ଏଠି ହାତ ଗୋଡ଼ ଖୋଲିକି ଶୋଇଛି। ଆଉ ତାକୁ ଜଗେଇକି ଯେମିତି ଯାଇଥିଲି, ମୋଟୁ ପଳେଇଲି, ପଳାଇଲି। ହଁ, ଶୋଇପଡ଼ିଲା ଆଉ ଥରେ ଦେଖିକି। ଲଞ୍ଚ ପାଇଁ ଆସିଥିଲି 2ଟା ବେଳକୁ। ଘରକୁ ଫେରିଲା ପରେ ମା କଲ୍ କରିଥିଲା। ମା ଯାଇଥିଲା ଏସ୍ ଏସ୍ ଜି ମିଟିଂ ଗୋଟେ, ଆଉ ତାକୁ ଆଣିବା ପାଇଁ ପଳେଇଥିଲି କେଉଁଝର। ବର୍ତ୍ତମାନ ଫେରିକି ମୁଁ ଯାଉଛି, ଛକ ଯାଇନାହିଁ। କାକା ଆଉ ମଧ୍ୟ ପିଉସା ଯାଇଛନ୍ତି ଟିକେ ପୋଖରୀ ଆଡ଼େ। ଦେଖିବା କ'ଣ କରୁଛନ୍ତି, କେତେ ଧରିଲେଣି, କ'ଣ ଲାଗୁଛନ୍ତି ନା ନାଇଁ ଦେଖିବା। ଆଉ ତାପରେ ଆସିକି ଯିବା ଛକ। ଆଉ ସନ୍ଧ୍ୟାବେଳେ ସିଆଡ଼େ କାମ ଅଛି, କୁକୁଡ଼ାମାନଙ୍କୁ ପ୍ୟାକ୍ ପ୍ୟାକ୍ କରିବା। ଯିବା, ଦେଖିବା। ମୁଁ ଆମ ପୋଖରୀକୁ ପହଞ୍ଚି ଆସିଛି। ଏପଟେ ମାଛ ଧରା ଚାଲିଛି। ଏଇଟା ମାଛ ବ୍ୟାଗ୍ ଆମର। କେତେ ମାଛ ଅଛି! ହଁ, ଆଜି ଟିକେ ଛୋଟ ଛୋଟ ସାଇଜ୍ର ମିଳିଲେ। ଆଉ ସେଇପଟ ସାଇଡ଼୍ ଏଗୁଡ଼ା ସବୁ ଖଜୁରୀ ଗଛ। ଇଏ ଖଜୁରୀ ଗଛ, ଏଇଟା ହେଲା ଆମ ମହୁଲ ଗଛ। ଏପଟେ ପାଣି ଶୁଖିଗଲାଣି। ଏପଟେ ବି ଶୁଖି ନାହିଁ, ଅଳ୍ପ ଅଛି। ତଥାପି ବେଶୀ ଏରିଆରୁ ଅଛି, ସେଥିପାଇଁ ସୁବିଧା ହେଉନି ମାଛ ଧରିବାଟା। ଆଉ ଖଜୁରୀ ହେଇନି। ଏଗୁଡ଼ାରେ ସବୁ ଖଜୁରୀ ପାଚିଲେ ଛାଇରେ ବସି ଖାଇତେ ଭଲ ଲାଗେ। ଲାଗିଲା। ଛକ ଆସିଲା ପରେ ଏ ସାଇଡ଼୍ ବାଉଣ୍ଡ୍ରିଟା ମୁଁ ଖୋଲି ଦେଇଛି ହେଲା। କାରଣ ଏକ ତ ମୁଁ କାଟି ଦେଇଥିଲି ସେଗୁଡ଼ାକୁ ପବନ ଯିବ ବୋଲି, ଆଉ ଖରା ଦିନିଆ ଯେମିତି ହାୱା ବହୁଛି, ପୁରା ଉଡ଼େଇ ନେଇଯାଉଛି ପୁରା। ଏଇ ଭିତରେ ଗୋଟେ ବାଉଁଶ ଥିଲା, ତାକୁ ଭାଙ୍ଗି ଦିଆହେଇଛି। ଆଉ ବାକି ଯେହେତୁ ବାଉଣ୍ଡ୍ରି ଦେଇଦେଇଛି, ଖରା ଦିନରେ ଚରିବା ପାଇଁ କୌଣସି ଆଡ଼େ କିଛି ନାହିଁ। ସେପଟେ ତ ପୋଡ଼ି ପୋଡ଼ା ଯାଇଛି, ଏପଟେ ନଡ଼ା ଖାଉନାହାନ୍ତି। ଏପଟଟା ବି ଖୋଲି ଦେଇଛି। ଏପଟଟା ବି ଛିଡ଼ି ଯାଇଥିଲା ହେଲା, ସେଇଟା ଗାଈ ଗୋରୁ ଛିଡ଼େଇ ଦେଇଥିଲା। ମାନେ କୌଣସି ଆଡ଼େ ଚରିବା ପାଇଁ କିଛି ନାହିଁ। ଯେହେତୁ ବାଉଣ୍ଡ୍ରିଟା ଅଛି, ବାଉଣ୍ଡ୍ରି ଭିତରେ କାଳେ ଘାସ ଫାସ ଅଛି ଭାବିକି ଗାଈ ବଳଦ ସିଧା ଚଢ଼ି ଯାଉଛନ୍ତି, ସେମିତି ଛିଡ଼େଇ ଦେଉଛନ୍ତି। ସେଥିପାଇଁ ଖୋଲି ଦେଇଛି। ପୁଣି ସେ ବର୍ଷା ଦିନରେ ଦେଖିବା, ଯେତେବେଳେ ଲଟା ଫଟା ହେଇଯିବ, ସେତେବେଳେ ବାଉଣ୍ଡ୍ରି କରିକି ଭିତରେ କୁକୁଡ଼ାମାନଙ୍କୁ ରଖିବା। ଏବେ ସବୁଆଡ଼େ ଫାଙ୍କା ଦେଖି ହେବ, ଆଉ ସେଥିପାଇଁ ଖୋଲି ଦେଇଛି ସେଇଟା। ଏ ସାଇଡ଼୍ଟା କାଲି ଖୋଲିଦେବା, ବାକି ସେଇ ଟିକେଟା ଥିବ। ଆଉ ଏବେ ଆମେ ଘରକୁ ଯିବା, ଆଉ ଟିକେ କାମ ବାହାରିଗଲା। ଯିବା, ତାପରେ କ'ଣ କରିବା ଦେଖେଇବା। ଘରେ ପହଞ୍ଚି ଯାଇଛି, ବସିକି ଚା ପିଉଛି। ଯେଉଁ କାମଟା ଥିଲା କହୁଥିଲି, ମାନେ ଯେଉଁ ମାଛ ଧରା ହେଇଥିଲା, ଟିକେ ଚିକୁମିକୁଟି ପହଞ୍ଚେଇ ଦେବା କଥା। ଆଉ ସେଇଟା ମୁଁ ଭାବୁଥିଲି ମୁଁ ନେଇକି ପହଞ୍ଚେଇ ଦେବି, କିନ୍ତୁ ସାନଦାଦା ଗଲେ ଆଉ ମୁଁ ଯାଇଥିଲେ ପଳେଇ ଆସିଥାନ୍ତି। ସାନଦାଦା ଗଲେ, ଏବେ ଯାଇକି ରହିବେ ସେଇଠି, କାଲି ସକାଳୁ ଆସିବେ। ଆଉ ମୋତେ ଯାଇଥିଲେ ବି ଛାଡ଼ି ନଥାନ୍ତେ ଛୁଆମାନେ। ସେଥିପାଇଁ ସାନଦାଦା ଯେହେତୁ ସେଇଠି ରହିବେ ବୋଲି କହିଲେ, ସେମାନେ ଗଲେ ଭଲ ନା, ମୁଁ ଯାଇକି ପଳେଇ ଆସିଲେ ଭଲ ଲାଗିବନି। ସେମାନେ ଗଲେ, ଏବେ ଆମେ ଯିବା ଛକକୁ, ସେଇଠି ଚେପ୍ ଫେପ୍ ମାରିବା, ତାପରେ ବସିବା। ଆଉ ତା ପୂର୍ବରୁ ସେଥିପାଇଁ ଚାଟା ଏଇନା ପିଇ ଦେଇକି ସିଧା ପଳଉଛି। ଏବେ ଆଶା ଆସିନି, ଗେମ୍ ଫେମ୍ ଖେଳିବା ଖେଳିବା, ତାପରେ ଆସିବି ରାତିରେ। ଏବେ ଆସି କ'ଣ କରିବି? ଘରେ କିଛି ନାହିଁ, ଛକରେ ବି କିଛି ନାହିଁ। ଯିବା ପିଇ ସାରିକି। ଫାଇନାଲି ମୁଁ ଛକ ପଳେଇ ଆସିଛି, ବସିଛି। ଆଉ ଛକର କାମ ସନ୍ଧ୍ୟାବେଳ ସବୁ ଖତମ ହେଇଗଲା। ଘରୁ ଆସିକି କୁକୁଡ଼ା କୁକୁଡ଼ାମାନଙ୍କୁ କବାଟ ଫବାଟ ବନ୍ଦ କରିଦେଲି। ତାପରେ ଏଇଠି ଲାଇଟ୍ ଜଳେଇକି କ'ଣ କରୁଛି ଦେଖାଉଛି। ହେଲା, ଫୋନ୍ ଚାର୍ଜ ହେଇଯାଇଛି। ଆଜି ଚାର୍ଜ ଫାର୍ଜ ନଥିଲା, ଫୋନ୍ ଆସିକି ଚାର୍ଜ ବସେଇଦେଲି। 20-25 ମିନିଟ୍ରେ ଫୋନ୍ ଚାର୍ଜ ଫୁଲ୍ ହେଇଗଲା। ଆଉ ଦେଖାଉଛେଁ କିସ କରୁଛେଁ, ଖାଲି ଦୁଇଥର କହିଲିନି, ଦେଖେଇନି, ବର୍ତ୍ତମାନ ଦେଖୁଛି। ଏଇଠି ସିଷ୍ଟମରେ ଚଲେଇ ଦେଇଛି ମୋ ଭିଡ଼ିଓ ଆଉ ଦେଖୁଛି। ହେଲା, ମୁଁ କହୁଥିଲି ନା, ଏଇଟା ଦିନେ ନାଇଁ ଦିନେ ମେମୋରି ହେବ। ଆଜି ଯେଉଁଟା ଲାଜ ଲାଗୁଥିବ, କାଲି ସେଗୁଡ଼ା ଦେଖିବା ପାଇଁ ଖୁସି ଲାଗିବ। ଏଇ ଭିଡ଼ିଓରେ ମୁଁ ଏତେ ଲାଜକୁଳା ଥିଲି, ଏତେ ଲାଜକୁଳା ଥିଲି, କଥା କହିଲା ବେଳକୁ ମୋତେ ଟିକେ ମାନେ ଟିକେ ଟିକେ ଭୟ ଭୟ ଲାଗୁଥିଲା। ସେତେବେଳେ ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବଜାଉଥିଲି, ଏ କପିରାଇଟ୍ ବାଜିବ ନା କ'ଣ କେଜାଣି। ସେଥିପାଇଁ ଏବେ ଦେଖିତେ ମୋତେ ସେଇଟା ଖୁସି ଲାଗେ। ଆଉ ଏବେ ବି ଟିକେ ଟିକେ ଜିଭ ଲାଗିଯାଉଛି, କାରଣ ଏଇ ସପ୍ତାହେ 2 ସପ୍ତାହ ଖଣ୍ଡେ ମୁଁ ଭିଡ଼ିଓ ବନେଇଲି ନା, ସେଥିପାଇଁ ଟିକେ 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 ଜିଭ ଲାଗିଯାଉଛି। ଆଉ ଏଇ ଟାଇମ୍ରେ ମୁଁ କେଉଁ ୱାର୍ଡ଼ଟା କହିବି କି ଏଇ ପରିପ୍ରେକ୍ଷୀରେ ମୁଁ କେଉଁ ୱାର୍ଡ଼ଟା ତା ପାଇଁ ପ୍ରଯୁଜ୍ୟ, କିଛି କିଛି ସାହିତ୍ୟିକ ୱାର୍ଡ଼ ପଶିଯାଉଛି। ହେଲା, ସେଗୁଡ଼ା ହଠାତ୍ ପାଟିକୁ ଆସୁନି। ଆଉ ଟିକେ ଟିକେ ତତଲା ତତଲା ଗୁଣ ରହିଯାଉଛି। ଏଗୁଡ଼ା ଦେଖୁଛି ଏବେ, ଖୁସି ଲାଗୁଛି। ହଉ, ଭିଡ଼ିଓ ଏବେ ଏଣ୍ଡ କରିବା, ମାନେ ଆଜିକା ଭିଡ଼ିଓ ଏଣ୍ଡ କରିବା। ଏଇ ଭିଡ଼ିଓ ତ ଚାଲିବ ବର୍ତ୍ତମାନ ରାତି 8:30 ଯାଏ, ଯେ ଯାଏ ମୁଁ ଘରକୁ ଯାଇନି। ଆଉ ଚଲେଇବା ସଂସ୍ଥା ନୂଆ ନୂଆ ଆରମ୍ଭ କରିଛି, ଗେମ୍ ଖେଳିବା ଆଉ ହା ହା ହା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, ଗୁଡ୍ ନାଇଟ୍।